ଟିକେ ଦେଖ ମୋ ଟିକେ ଚାହ ମୋ ହିରୋ ଏ ଦେଖ ଏ ଟିକେ ଦେଖ ମୋ ଟିକେ ଚାଖ ମୋ ଏ ଟୋକା ଡ୍ୟାନ୍ସିଂ ଡ୍ୟାନ୍ସ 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 ଏ ଏ ଆଲୋ ଗଳି ପଇଲା ଲୋ ତୋ କାନ କାଇଁ ହଁ ହେ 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 ଟିକେ ଦେଖ ମୋ ମତ ନା ଏ ମତ ନା ଏଇ ଇଆଡ଼େ ହଁ ଆଉଥରେ ନା ମତେ ଇଆଡ଼େ ନା ମତେ ନା ଏ ଟିକେ ଦେଖ ମୋ ଟିକେ କାଶ ମୋ କୁନ୍ଦା ଆସ ପବନ କୁନ୍ଦା ଦିଅ ଭେଜେ